ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଚୈତ ମାସର ମଙ୍ଗଳବାର, ମା ମଙ୍ଗଳାଙ୍କ ପୂଜା। ପ୍ରଥମେ ଭିକ୍ଷା ମାଗିବାକୁ ପଡ଼େ। ତ ପିଲାମାନଙ୍କୁ ନେଇ ମୋର ଭିକ୍ଷା ମାଗିବାକୁ ଆସିଥିଲି। ମୋ ଦେଢ଼ ଶାଶୁ, ମୋ ଯା 2 ଜଣ। ଆମେ ସିନା ଯୋଡ଼ିଏ ଯୋଡ଼ିଏ ଗୋଟଉଥିଲେ ସାତ ଥର, ହେଲେ ମୋ ଝିଅ 2 ଜଣ, ସେ ଭାବୁଛନ୍ତି ଏରା ଘରକୁ ନିଆହବ, ତ ସେଥିପାଇଁ ସେ ପୁରା ଢାଳ ଫୁଲ କରିକି ଭରୁଥିଲେ। ତ ଏବେ ଆମେ ଗାଁରୁ ଭିକ୍ଷା ମାଗା ସାରି ଏବେ ଜ୍ୱରରେ ଆସି ଜଳରେ ଅର୍ପଣ କଲୁ। ଜଳରେ ଅର୍ପଣ କରିସାରି ଏବେ ଘରକୁ ଆସିଲୁ। ଦେଖ କେତେ ଗହଳି। ଆମ ଗାଁରେ ବି ଭିକ୍ଷା ମାଗା ଚାଲିଛି। ତ ମୁଁ ଡେକ୍ଚି ସଜାଡ଼ି ଏଇଠି ଆଣିକି ଭୋଗ ବସାଉଛି। ତ ଏବେ ଭୋଗ ବସେଇଦେଲି। ମାଇଁକୁ ଆଉ ମୋ ଯା ମିଶି ମୋର ଭୋଗ ବନେଇଦେଲେ। ତାଙ୍କ ସହିତ ମୁଁ ବି ମିଶିକି ଭୋଗ ବନେଇଦେଲି। ତ ଭୋଗ ବନା ମୋର ଏଠି ସରିଗଲା। ତ ଭୋଗ ବନେଇ ସାରି ମୁଁ ଗଲି ପଣା ଦେବା ପାଇଁ। ଏଠି ନେସିଲି। ତ ପଣା ଦେବା ପାଇଁ ନେସା ନୁସି ସାରି, ଦୀପ ଧରିକି ନେଇକି ଠାକୁରଙ୍କ ଆଡ଼େ ଅର୍ପଣ କରି, ତ ଭୋଗ ଭୋଗି ବି ନେଇକି ପଣା ଦେଇଦେଲି। ତ ଏଠି ଭୋଗ ପୂଜା ସରିବାରୁ ମୋ ଶ୍ୱଶୁର ଭୋଗ ଆଣିଲେ। ତ ମୁଁ ବି ଭୋଗ ଟିକେ ପାଇ, ଦହି ଟିକେ ପିଇ, ଅଟକାଳି ଟିକେ ଖାଇଲି। ରହିଲି, ଜୟ ଜଗନ୍ନାଥ।